ବହୁତ ଟେଷ୍ଟି ବନ୍ଧାକୋବି ଦେଇ ମାଛ ମୁଣ୍ଡର ଛେଚଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ମୁଣ୍ଡ ଦେଇ କ୍ୟାବେଜ୍ ଛେଚଡ଼ା ବା ବନ୍ଧାକୋବିର ଛେଚଡ଼ା। ଫ୍ରେଣ୍ଡସ୍, ଘରକୁ ମାଛ ଆସିଥିଲା। ମୁଁ ଭାବିଲି ଆଜି କ୍ୟାବେଜ୍ ଅଛି, ମାଛ ମୁଣ୍ଡକୁ ନେଇ ଗୋଟେ ରେସିପି କରିବା। ତାହେଲେ ଆସନ୍ତୁ, ଡେରି ନକରି ମାଛ ମୁଣ୍ଡକୁ ପ୍ରଥମେ ଭାଜି ନେବା। ଫ୍ରେଣ୍ଡସ୍, ମାଛ ମୁଣ୍ଡରେ ଛେଚଡ଼ା ଆମ ଆଡ଼େ କହିଥାନ୍ତି। ଆପଣଙ୍କ ଆଡ଼େ କ'ଣ କହିଥାନ୍ତି ମୁଁ ଜାଣିନାହିଁ, ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ। ଏବେ ଚାଲନ୍ତୁ, ଆଉ ଗୋଟେ ମୁଣ୍ଡକୁ ଛାଣି ନେବା। ଏବେ ଆମେ ଟିକେ କଡ଼ା କରି ଭାଜିଲେ। ଏବେ ତାକୁ ନଉଟେଇ ନେବା। ଏବେ ଆମର ତଳ ପଟ ହୋଇଗଲା, ଉପର ପଟକୁ ଏମିତି କଡ଼ା କରି ଭାଜି ନେବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ କ୍ୟାବେଜକୁ କାଟିକି ଧୋଇ ନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଟା ହୋଇଯାଇଛି। ଏବେ ଯେତେ ପତଳା କଟା ହୋଇଥିବ, ଆମର ଛେଚଡ଼ା ସେତେ ଟେଷ୍ଟି ଲାଗିବ ମାଛ ମୁଣ୍ଡରେ। ଏବେ ଆମେ ଗୋଟେ ଆଳୁକୁ ମଧ୍ୟ କାଟି ନେଇଛନ୍ତି। ଦେଖନ୍ତୁ, ଏଠାରେ ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛନ୍ତି। ଏଠାରେ ଆମର ମାଛ ଭଜା ଫ୍ରେଣ୍ଡସ୍ ହୋଇଗଲା। ଏବେ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ଆଜିର ମାଛ ମୁଣ୍ଡରେ ଛେଞ୍ଚଡ଼ା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଅଧେ ଚାମଚ ଜିରା, ଅଧେ ଚାମଚ ସୋରିଷ, ଖଣ୍ଡେ ଅଦା, ରସୁଣ, ପିଆଜ ମସଲା ପକାଇ ଏମିତି ବାଟି ନେବା। ଏବେ ଆମେ ସେଇ ସୋରିଷ ତେଲ ଯେଉଁ ମାଛ ଭାଜିଥିଲେ, ସେଥିରେ ଟିକେ ଫୁଟଣ ପକାଇ ନେବା। ଗୋଟେ ଶୁଖିଲା ଲଙ୍କାକୁ ଫ୍ରାଏ କରି ନେବା, ଫୁଟାଇ ନେବା। ଆଉ ଯେଉଁ ଗୋଟେ ପିଆଜକୁ ଆମେ କାଟି ରଖିଥିଲେ, ଏହାକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏହାପରେ ଆମର ପିଆଜ ଫ୍ରାଏ ହୋଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲାଣି। ଏବେ ଚାଲନ୍ତୁ, ଆମେ ମସଲା ପକାଇ ନେବା। ଫ୍ରେଣ୍ଡସ୍, ଏଥିରେ ଗୋଟା ଗରମ ମସଲା ପକାଇ ବଟା ହୋଇଥିଲା, ଯାହାକୁ ମୁଁ ଦେଖାଇ ପାରିନି ଆପଣମାନଙ୍କୁ। ଆପଣ ଗରମ ମସଲାରେ ଲବଙ୍ଗ ଦୁଇଟା, ଗୋଲମରିଚ ଚାରିଟା, ଦୁଇଟା ଗୁଜୁରାତିକି ପକାଇ ବାଟି ନେଇଥିଲେ। କାରଣ ଆମର ଛେଞ୍ଚଡ଼ା ଟିକେ ଭଲ ସ୍ମେଲ୍ ଯେମିତି ହେବ, ଭଲ ଲାଗିବ ଖାଇବା ପାଇଁ, ନ ଗନ୍ଧାଏ ଆଇଁଷିଆ। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେଲେ। ଏବେ ଚାଲନ୍ତୁ, ଛୋଟ ଚାମଚ ଧନିଆ ପାଉଡ଼ର ପକାଇବା ଅନୁମାନ କରି। ଦେଖନ୍ତୁ, ଏଥର ଆମେ ପକାଇ ନେଲେ। ଏବେ ତାପରେ ଆମେ ଦୁଇଟା ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ଗୋଟେ ଚାମଚ ନେଲେ, ଆଉ ଗୋଟେ ଚାମଚ ପକାଇ ନେବା। ଏହାପରେ ଆମେ ହଳଦୀ ଗୋଟେ ଛୋଟ ଚାମଚ ପକାଇ ନେବା। ଏବେ ମସଲାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲାର ଗନ୍ଧ ନ ଯାଇଛି ଆଉ ତେଲ ଆମର ଉପରକୁ ନ ଆସିଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ଉପରକୁ ଆସିଯାଇଛି। ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା, ଯେମିତି ମସଲା ଆମର ନ ପୋଡ଼େ। ଆଉ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଆଉ କିଛି ସମୟ କଷିବା। ପାଣି ଟିକେ ମରିଗଲେ ଏବେ ଆମେ କ୍ୟାବେଜକୁ କାଟି ରଖିଥିଲେ, ଏହାକୁ ପକାଇ ଆଉ ଥରେ କଷି ନେବା। କ୍ୟାବେଜ ଯେମିତି ଆମର ମସଲାରେ ଭଲ ଭାବରେ କଷି ହୋଇଯାଏ। ତାହେଲେ ଏବେ ଆମେ ଏପଟ ସେପଟ କରି ମସଲା ସହିତ ଭଲସେ ମିକ୍ସ କରିନେବା। ଏଠାରେ ଦେଖନ୍ତୁ, ଆମେ ଧୀରେ ଧୀରେ କରି ସବୁ ମିକ୍ସ କରିନେଲେଣି। ଏବେ ଆମେ ଭଲ ଭାବରେ ଗୋଳାଇକି ଢାଙ୍କୁଣୀ କିଛି ସମୟ ପାଇଁ ଢାଙ୍କି ନେବା, ଯେମିତି ମସଲାରେ ଆମର କ୍ୟାବେଜ୍ ଭଲ ଭାବରେ କୁକ୍ ହେଇଯାଏ ବା ସିଝିଯାଏ। ସେ ଏବେ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଲେଣି। ଏବେ ଆମେ ଦୁଇଟା ଟମାଟୋକୁ କାଟି ରଖିଥିଲେ, ଛୋଟ ଛୋଟ ଟମାଟୋ, ଏହାକୁ ପକାଇ ଭଲ ଭାବରେ କଷି ନେବା ଆଉ ଥରେ। ଟମାଟୋ ଯେମିତି ଏଥିରେ ଭଲ ଭାବରେ ସିଝିଯାଏ ଆଉ ମିକ୍ସ ହୋଇଯାଏ କ୍ୟାବେଜ୍ ସହିତ। ଆମେ କ୍ୟାବେଜରେ ଲୁଣ ପକାଇ ନଥିଲେ, ଏବେ ଆମେ ଏହି ସମୟରେ ଲୁଣ ପକାଇ ନେବା, ଆମର ଆହୁରି କ୍ୟାବେଜ୍ ଯେମିତି ଭଲ ଭାବରେ ମଉଳିଯାଏ। ଏବେ ଲୁଣକୁ ମିକ୍ସ କରିବା ପାଇଁ ଏପଟ ସେପଟ କରି ଏବେ ଆମେ ଚଲାଇ ନେବା। ଏବେ ଆମର ମସଲା ସହିତ କ୍ୟାବେଜ୍ ଆଉ ଟମାଟୋ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ପାଣି ଟିକେ ଦେଇ ଭଲ ଭାବରେ ସିଝାଇ ନେବା। ଅଧା ସିଝା ହୋଇ ଆସିଲେ ମାଛ ମୁଣ୍ଡକୁ ପକାଇ ନେବା। କ୍ୟାବେଜକୁ କୁକ୍ ହେବା ପାଇଁ ମସଲାରେ ଢାଙ୍କୁଣୀ 2 ମିନିଟ୍ ପାଇଁ ଢାଙ୍କି ନେବା। ଏବେ 2 ମିନିଟ୍ ହୋଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର କ୍ୟାବେଜ୍ ଅଲମୋଷ୍ଟ ହୋଇଗଲାଣି। ଏବେ ଚାଲନ୍ତୁ, ଆମେ ମାଛ ମୁଣ୍ଡକୁ ଏହି ସମୟରେ ପକାଇ ନେବା। ଏବେ ଆମେ ମାଛ ମୁଣ୍ଡ କ୍ୟାବେଜରେ ପକାଇ ନେଲେ। ଏବେ ଚାଲନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭାଙ୍ଗି ପକାଇ ନେବା। ଚଡ଼ା ମିନ୍ସ ଛିନଛତ୍ର କରିଦେବା ମାଛ ମୁଣ୍ଡକୁ କ୍ୟାବେଜ ସହିତ। ଫ୍ରେଣ୍ଡସ୍, ମୁଁ ଏମିତି ବୁଝିଥିଲି, ଆପଣମାନଙ୍କୁ କହିଥିଲି। ଆପଣମାନେ କ'ଣ ବୁଝିବେ ମୁଁ ତ ଜାଣିନାହିଁ, ଆପଣ ଏମିତି ଦେଖିନିଅନ୍ତୁ। ଏବେ ମିକ୍ସ ହୋଇଗଲା ଆମର ମାଛ ମୁଣ୍ଡ। ଏବେ ଆମେ ଶେଷରେ ଗ୍ରୀନ୍ ମଟରକୁ ଟିକେ ପକାଇ ନେବା। ଗ୍ରୀନ୍ ମଟରକୁ ବେଶୀ ସିଝିବାକୁ ସମୟ ଲାଗିନଥାଏ, ତେଣୁକରି ଲାଷ୍ଟରେ ପକାଇ ନେବା। ବହୁତ ବଢ଼ିଆ ଲାଗିଥାଏ ଆମ ଛେଞ୍ଚଡ଼ାରେ। କ୍ୟାବେଜ୍, ମାଛ ମୁଣ୍ଡ, ମଟର ଏହାକୁ ପକାଇ ନିଶ୍ଚୟ କରନ୍ତୁ, ଦେଖିବେ ଫ୍ରେଣ୍ଡ, ବହୁତ ଭଲ ଲାଗିବା ସହିତ ଆପଣ ବାରମ୍ବାର କରିବାକୁ ଖାଇବାକୁ ଇଚ୍ଛା କରିବେ। ଆଉ ଆମେ ଭେଜିଟେବୁଲ୍ ସହିତ ଟିକେ ନନଭେଜ୍ର ବି ଟେଷ୍ଟ ପାଇପାରିବା। ତେଣୁକରି ମାଛ ମୁଣ୍ଡ ପକାଇ କରିଥିଲେ ଆହୁରି ଅଧିକ ଟେଷ୍ଟ ଲାଗିଥାଏ। ଏବେ ଆମେ ଆଉ ଟିକେ ମଟର ସିଝିବା ପାଇଁ ଢାଙ୍କୁଣୀକୁ ଢାଙ୍କି ନେବା। ଗୋଟେ ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମଟର ବି ସିଝିଗଲା, ଆମର କ୍ୟାବେଜ୍ ବି ବହୁତ ଭଲ ଭାବରେ ସିଝି ଯାଇଛି, ମାଛ ମୁଣ୍ଡ ବି ଭଲ ଭାବରେ ମିକ୍ସ ହୋଇଯାଇଛି। ଆଜିର ଖାଇବାଟା ବହୁତ ବଢ଼ିଆ ଭାବରେ ଜମିଲା। ଆପଣ ନିଶ୍ଚୟ ଏମିତି ବନାଇ ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ବଢ଼ିଆ। ଶେଷରେ ଧନିଆ ପତ୍ରକୁ କାଟି ଟିକିଏ ପକାଇ ନେବା ଉପରେ, ଆର ବାସନା ଆଜି ଆହୁରି ବଢ଼ିଆ ଲାଗିବ। ତେଣୁକରି ଡେରି ନକରି ଚାଲନ୍ତୁ ଗରମ ଗରମ ପରଷି ନେବା ଗରମ ଗରମ ଭାତ ସହିତ ଖାଇବା ପାଇଁ। ଫ୍ରେଣ୍ଡସ୍, ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଯଦି ନୂଆ ହେଇଥିବେ। ଶେଷରେ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.